କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ମାସ୍କ ପିନ୍ଧିବା ଓ ସାନିଟାଇଜ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ପାଇଁ ପରୀକ୍ଷା କେନ୍ଦ୍ରରେ 50% ସିଟ୍ରେ ପରୀକ୍ଷା ଚାଲିଛି। ତେବେ କରୋନା ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଆଇସୋଲେସନ୍ ୱାର୍ଡର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ରାଜ୍ୟର 68 ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର 23 ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ଥର ଲାଗି ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା ହୋଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 23 ପିଜି ଷ୍ଟ୍ରିମ୍ରେ ଥିବା 14,700 ସିଟ୍ ପାଇଁ 62,199 ଆଶାୟୀ ଆବେଦନ କରିଛନ୍ତି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ସାମ୍ସ ମାଧ୍ୟମରେ ଏହି ପରୀକ୍ଷା କରାଯାଉଛି। 26 କେନ୍ଦ୍ରରେ ଛାତ୍ରଛାତ୍ରୀ କରୋନା ଗାଇଡ୍ଲାଇନ୍ ମାନି ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷା ସରିବାର 2ରୁ 3 ସପ୍ତାହ ମଧ୍ୟରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଛି। ପିଲାମାନଙ୍କୁ ବସିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଥଡ୍ ଅବଲମ୍ବନ କରାହୋଇଛି। ପିଲାମାନେ 6 ଫୁଟ ଡିଷ୍ଟାନ୍ସରେ ବସିବେ ଆଉ ନିଜ ନିଜର ୱାଟର ବଟଲ, ଆଡମିଟ୍ କାର୍ଡ଼ ଆଉ ସାନିଟାଇଜର, ମାସ୍କ ଏସବୁ ନେଇକି ଆସିବେ ବ୍ୟବହାର କରିବା ପାଇଁ। ସେମାନଙ୍କୁ ଆମେ ସେମାନଙ୍କ ଡିପାର୍ଟମେଣ୍ଟ ଦେଖୁଛୁ ଯେଉଁଠି ବି ଏକ୍ଜାମର ସେଣ୍ଟର ପଡ଼ିଛି, ଏବଂ ସେମାନଙ୍କୁ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ମାସ୍କ ଦେଉଛୁ, ଏବଂ ସାନିଟାଇଜିଂ ପ୍ରପର ସାନିଟାଇଜ୍ କରିକି ଆମେ ସେମାନଙ୍କୁ ସେମାନଙ୍କର ସେଣ୍ଟର ଦେଖାଇବା ପାଇଁ ମାର୍ଗଦର୍ଶିକା ହିସାବରେ କାମ କରୁଛୁ। ସେହିପରି ଆଜିଠୁ ଆରମ୍ଭ ହୋଇଛି ଓଜେଇ ପରୀକ୍ଷା। କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଛନ୍ତି। COVID-19 ଗାଇଡ୍ଲାଇନ୍ ଅନୁଯାୟୀ ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ହାତ ସାନିଟାଇଜ୍ କରାଯାଇ ଭିତରକୁ ଛଡ଼ାଯାଇଛି। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଛି। ତେବେ ଚଳିତ ଥର ପାଖାପାଖି 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ 21 ସହରରେ ମୋଟ 54 ଓ ରାଜ୍ୟ ବାହାରେ 5 ପରୀକ୍ଷା କେନ୍ଦ୍ର କରାଯାଇଛି। ଜେଇ ମେନ୍ ଢାଞ୍ଚାରେ ପରୀକ୍ଷା ହେଉଛି। 3ଟି ସିଟିଂରେ ଏହି ପରୀକ୍ଷା ହେଉଥିବା ବେଳେ ପ୍ରତି ସିଟିଂ ପାଇଁ 1 ଘଣ୍ଟା ସମୟ ରହିଛି। ତେବେ କରୋନା ଲକ୍ଷଣ ଥିବା ପରୀକ୍ଷାର୍ଥୀଙ୍କ 5% ସିଟ୍ ସଂରକ୍ଷିତ ରଖାଯାଇଛି। ଏମିତି ଅସୁବିଧା ହେବାକୁ ପଡ଼ୁଥିଲା, ସବୁଆଡ଼େ ଯିବାକୁ ପଡ଼ୁଥିଲା, ସବୁ ୟୁନିଭର୍ସିଟିକୁ ଯାଇକି ପକାଇବାକୁ ପଡ଼ୁଥିଲା, ସେଇଠି ବି ସବୁ ଠିକ ଯାଇକି ପରୀକ୍ଷା ଦେବାକୁ ପଡ଼ୁଥିଲା। ଏଥର କମନ୍ ଏଣ୍ଟ୍ରାନ୍ସ କିଛି ଭଲ ଫାଇଦା ଦେବ ଆମମାନଙ୍କୁ, ଯେହେତୁ ଗୋଟେ ଜାଗାରେ ହେଉଛି, ଗୋଟେ ଜାଗାକୁ ଆସିକି ପରୀକ୍ଷା ଦିଆ ହେଉଛି, କଟଅଫ୍ ମାର୍କ ଏକା ସାଙ୍ଗରେ ବାହାରିବ, ତା ସାଙ୍ଗରେ ଆଡମିସନ୍ ହେବ, ସେଥିପାଇଁ ଭଲ ପଦକ୍ଷେପ ଏଇଟା ଅଛି। କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା 22 ତାରିଖରେ ସରିବାକୁ ଥିବାବେଳେ 19 ତାରିଖରେ ସରିବ ଓଜେଇ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ମଲ୍ଲିକଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।